ରାଜ୍ୟର ପ୍ରଥମ ବିଜେପି ପଦାଧିକାରୀ ବୈଠକ ଆଜି ଅନୁଷ୍ଠିତ ହୋଇଛି। ବିଜେପି ପାର୍ଟି ଅଫିସ ମଧ୍ୟରେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ ଅଂଶଗ୍ରହଣ କରିଥିଲେ। ରାଜ୍ୟରେ ନାରୀ ନିର୍ଯାତନା, କୋଭିଡ୍ ପରିଚାଳନାରେ ରାଜ୍ୟ ସରକାରଙ୍କର ବିଫଳତା ଆଦିକୁ ପ୍ରସଙ୍ଗ କରି ଆଗାମୀ ଦିନରେ ବିଜେପି ତା'ର କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଓଡ଼ିଶାର ପ୍ରଥମ ପଦାଧିକାରୀ ବୈଠକ ଭାରତୀୟ ଜନତା ପାର୍ଟିର ଆଜି ଅନୁଷ୍ଠିତ ହେଉଛି। ଅନେକ ଗୁଡ଼ିଏ ପ୍ରମୁଖ ମୁଦ୍ଦା, ଅନେକ ଗୁଡ଼ିଏ ଯୋଜନା ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ବ୍ୟାପକ ଭ୍ରଷ୍ଟାଚାର ଗୁଡ଼ିଏ କଥା ନେଇକି ହେଉଛି, ନରେଗାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ଏକଦମ ସ୍ପଷ୍ଟ ଜଳ ଜଳ କରିକି ଦେଖାଯାଉଛି, ଯେଉଁ ନିର୍ଯାତନାକୁ ସମ୍ଭାଳିବାକୁ ଓଡ଼ିଶା ସରକାରଙ୍କ ପାଖରେ ଦକ୍ଷତା ନଥିଲା ଭଳି ଅସହାୟତା ଦେଖାଉଛନ୍ତି। ଆଜି ବିଭିନ୍ନ ପ୍ରକାରର ସମସ୍ୟାର ଘେରରେ ଓଡ଼ିଶା ପ୍ରଦେଶ ଯେଉଁଭଳି ଭାବରେ ଛନ୍ଦି ହେଇଛି, ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେଉଁଭଳି ଭାବରେ କୋଭିଡ୍ ମ୍ୟାନେଜମେଣ୍ଟ କରିବା କଥା ରାଜ୍ୟ ସରକାର ସେ କଥାକୁ ସବୁଠୁ ଅବହେଳିତ କରିକି ଛାଡ଼ିଛନ୍ତି। ଆଜି ଯାହାଫଳରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି ଏବଂ ଏକ ଭୟଙ୍କର ସ୍ଥିତି ତିଆରି ହେବା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।